ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଆଜି ଦ୍ୱିତୀୟ ବିବାହ କରିଛନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କର ବିବାହ ସରିଛି, ଆଉ ଏବେ ତାଙ୍କ ବିବାହର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଏମିତିକି ଟିଭି ମିଡ଼ିଆରେ ମଧ୍ୟ ତାଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିନେତା ଅନୁଭବ ମହାନ୍ତିଙ୍କର ଜଣେ ବଡ଼ ଫ୍ୟାନ୍ ଏକଥା ସ୍ପଷ୍ଟ କରିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ବିବାହ ହୋଇଛି ବୋଲି। ହେଲେ ଅନୁଭବ ମହାନ୍ତି କାହାକୁ ବିବାହ କରିଛନ୍ତି ଏବଂ ତାଙ୍କ ବିବାହ କେଉଁଠାରେ ହୋଇଛି, ସେହି ଅଭିନେତ୍ରୀ କିମ୍ବା ସେହି ମହିଳା ଜଣକ କିଏ, ଏ ବିଷୟରେ ସେ କୌଣସି ମୁହଁ ଖୋଲିନାହାନ୍ତି। କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ଭାଇ ବିବାହ କରିଛନ୍ତି, ଆଉ ସମସ୍ତେ ଗୋଟିଏ ନୂଆ ଖବର ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କର ଯଦି ଫ୍ୟାନ୍ ହୋଇଥାନ୍ତି ଆପଣମାନଙ୍କୁ, ତ ଏହା ଗୋଟିଏ ବଡ଼ ଖୁସି ଖବର। କିନ୍ତୁ ଆହୁରି ମଧ୍ୟ ଏହି ଫଟୋ ଏବଂ ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଛି ଯେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ସିନେମାର ପ୍ରମୋସନ ପାଇଁ ଏଭଳି ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ସମାନଙ୍କୁ କହି କରିଥାଇପାରନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତିଙ୍କର ଏହା ପ୍ରକୃତ ବିବାହ ନା ଏହା ଗୋଟିଏ ଫିଲ୍ମର ଦୃଶ୍ୟ, ଆମକୁ ତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।